लुट पछरे एरागुला ग्यांग बालियंता बैंक सम्मुख लुट घटनार पर्दाफाश अभियुक्त गिरफ सह 3,10,000 टंका जबत बालियंता बैंक सम्मुखरे महिलांकठारु 5,00,000 लुट घटनार पर्दाफाश लुट घटनारे जणे अभियुक्त को गिरफ कला पुलिस गिरफ अभियुक्तंकठारु जबत होउछि 3,10,000 टंका पुलिस कहिबा अनुसारे लुट पछरे रहिछि एरागुला ग्यांग एही ग्यांग राज्यर विभिन्न स्थानरे बुली लुट करंती यहाँ नहीं बैंक गुड़िक सामने अधिक पेट्रोलिंग करा सुना बंधक रखी ऋण दे संस्था को सतर्क कर पुलिस बालियंता अंचल जो वयस्क महिला बैग छड़े नहीं जाइए आम से तदंत जारी रखी एरागुला जो अच्छे गंजाम जिलार से अंचल लोक कर सूचना आगु मिलता आम बहुत दिन अपेक्षा करवाक चेषा कर ମାନେ ଧରା ପଡ଼ିଛନ୍ତି ଏବଂ 3,10,000 ଟଙ୍କା ଉଦ୍ଧାର କରାଯାଇଛି ସେମାନେ ଜେନେରାଲି 3-4 ଆସିକି କ୍ରାଇମଟା କରନ୍ତି ସୂଚନା ଅନୁସାରେ ସେପ୍ଟେମ୍ବର 7 ତାରିଖରେ ଘଟିଥିଲା ଲୁଟ୍ ନଖରାସ୍ଥିତ ତ୍ରିନାଥ ବଜାର ଅଞ୍ଚଳରେ ସୁନିତା 5,00,000 ଟଙ୍କା ଉଠାଇ ଘରକୁ ଫେରିଥିଲେ ପରେ ଜଣେ ମାସ୍କ ପିନ୍ଧା ଯୁବକ ହଠାତ୍ ଆସି ସୁନିତାଙ୍କଠାରୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଯାହାର ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିଲା ଏନେ ସୁନିତା ପରେ ପାହାଳ ଥାନାରେ ଏତଲା ଦେଇଥିଲେ ସେପଟେ ଲୁଟ୍ର ପର୍ଦ୍ଦାଫାଶ ଘଟଣା ଜାଣିବା ପରେ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ମହିଳା ପୋଲିସ ଆମ ଡିସି ସାର୍ ଆମ ପାହାଳ ଫାଣ୍ଡି ଅଧିକାରୀ ଓମ୍ ପ୍ରକାଶ ସାର୍ ଆଉ ଅନ୍ୟ ସହଯୋଗୀମାନଙ୍କୁ ପୋଲିସ ଷ୍ଟାଫ୍ମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରେ ପ୍ରଭୁ ସେମାନଙ୍କ ଚଲାପଥ କୁସୁମିତ କରନ୍ତୁ ଏମିତି ଆମ ଗରିବମାନଙ୍କର ଦୁଃଖ ବୁଝି ସେମାନେ ଆଶୀର୍ବାଦର ପାତ୍ର ହୁଅନ୍ତୁ ତେବେ ରାଜଧାନୀରେ ବ୍ୟାଙ୍କ ଲୁଟ୍ ଘଟଣା ଦିନକୁ ଦିନ ବେଶ ସଙ୍ଗୀନ ହେବାରେ ଲାଗିଛି ଯାହା ସାଧାରଣ ଜନତାଙ୍କ ପାଇଁ ଭୟର ବାତାବରଣ ରହିଥିବା ବେଳେ ପୋଲିସ ପାଇଁ ଚିନ୍ତା ବଢ଼ାଇଛି ଭୁବନେଶ୍ୱର ରୋଶନ ରତଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍